ହ୍ୟାଲୋ, ହାଏ, ନମସ୍କାର ସମସ୍ତେ। ମୁଁ ଭାବୁଛି ଯେଉଁ ଡେ ୱାନ୍ର ଟାର୍ଗେଟ୍ ଆପଣମାନେ ସାରି ଦେଇଥିବେ, ଯେଉଁଥିରେ ଦେଇଥିଲି ମୁଁ ଟେବୁଲ୍ ଦେଇଥିଲି ଆଉ ସ୍କୋୟାର କ୍ୟୁବ୍ ଦେଇଥିଲି। ଆପଣ ଯେମିତି ହେଲେ ବି ଆପଣ ଏଗୁଡ଼ାକ କରିବାକୁ ପଡ଼ିବ। ଏ ତା'ର ସର୍ଟକଟ୍ ବି ନାହିଁ। ଆପଣମାନେ ଏହାକୁ ମନେ ରଖିବାକୁ ପଡ଼ିବ। ଆଉ ଯଦି ଆପଣ 20 ପର୍ଯ୍ୟନ୍ତ ଯଦି ପଣିକିଆ ବି, ଟେବୁଲ୍ ବି ଯଦି ଆପଣ ଶିଖି ଯାଇଛନ୍ତି, ତାହେଲେ 21ରୁ 30 ପର୍ଯ୍ୟନ୍ତ ଆପଣ ମୋ ସହିତ ପ୍ରାକ୍ଟିସ୍ କଲେ ଶିଖିଯିବେ। ଆମେ ପ୍ରଥମରେ କାଲି କ'ଣ କରିବା ନା, ଯେଉଁମାନେ ଶିଖି ନାହାନ୍ତି ଯିବେ, 21 ପଣିକିଆ କାଲି ସରିବ। ତାପରେ ମୁଁ ଦେଇଥିଲି ଇଂଲିଶର ଦିଆ ହେଇଥିଲା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ସେଇଟା ବି ତାର କୋଶ୍ଚିନ୍ ସହିତ ଆପଣମାନେ ରିଭିଜନ୍ ଦୁଇ ତିନି ଥର କରିଦେଇଥିବେ ବୋଲି ମୁଁ ଭାବୁଛି। ଜିକେର ବି ଯେଉଁ ମହାତ୍ମା ଗାନ୍ଧୀଙ୍କର ଜିକେ ଦିଆହେଇଥିଲା, ତାକୁ ବି କରିଦେବେ। ତାପରେ ମୁଁ ନେକ୍ସଟରେ ବି ଗୋଟେ ଜିକେ ଦିଆଯିବ, ଯେଉଁଟା ହେଉଛି ହରପ୍ପା ସାଇଟ୍, ଏଇଭଳିଆ ଯେଉଁ ସାଇଟ୍ ଅଛି, ସେ ଭିଡ଼ିଓର ମୁଁ ସାର୍ଙ୍କର ଗୋଟେ ଭିଡ଼ିଓ ଦେଇଦେବି, ସେଥିରେ ଆପଣମାନେ ଦେଖିବେ। ଆଉ ସେ ବିଷୟରେ ବି କୋଶ୍ଚିନ୍ ବି ଦିଆଯିବ। ଆଉ ମୁଁ ଦେଖିଲି ଆପଣମାନେ ମୋ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ଦିଆଯାଇଥିଲା ତ, ଯେଉଁ କୁଇଜ୍ ଗୁଡ଼ାକ ଦିଆଯାଇଥିଲା, ଆପଣମାନେ କେହି ଆଟେଣ୍ଡ କରୁନାହାନ୍ତି। ନିଶ୍ଚିତ ଭାବରେ ଯାଇକରି ଆଟେଣ୍ଡ କରନ୍ତୁ। ଆମର ଏଇ ଯେଉଁ ସିରିଜ୍ଟା ରହିବ, ଶନିବାର ପର୍ଯ୍ୟନ୍ତ ରହିବ। ରବିବାର ଦିନ ଆମ କ୍ୟାବ୍ ରଖାଯିବ। ଆମେ କାଲି କ'ଣ କରିବା ନା, ପ୍ରଥମରେ ରହିବ ଟେବୁଲ୍ ହେଉଛି 21ର, ସ୍କୋୟାର କ୍ୟୁବ୍କୁ ରିଭିଜନ୍ କରାହେବ। ତାପରେ ମୁଁ ଯେଉଁ ବହି ତିନି ଚାରିଟା, ସେଥିରୁ ଆପଣମାନେ କ'ଣ କରିବେ ନା, ପ୍ରତିଦିନ ସକାଳୁ ଉଠିଲା ମାତ୍ରେ ଆପଣମାନେ ସେଠୁ ଯେଉଁ ଇଂଲିଶ ବହି ପଢ଼ିଛି, ଅଧଘଣ୍ଟେ ପଢ଼ନ୍ତୁ। ଚାରି ପାଞ୍ଚଟା ପେଜ୍ ନିଶ୍ଚିତ ଭାବରେ ପଢ଼ନ୍ତୁ। ତାପରେ ଆପଣମାନେ ଯେଉଁ ସ୍କୋୟାର କ୍ୟୁବ୍ ଟେବୁଲ୍କୁ ରିଭିଜନ୍ କରନ୍ତୁ। ତାପରେ ଇଂଲିଶରେ କ'ଣ ରହିବ ନା, ଭୋକାବୁଲାରୀ। ଭୋକାବୁଲାରୀ ମୁଁ ଦେଇଦେବି, 40-50ଟା ଦିନରେ ଦିଆହେବ ଆପଣଙ୍କୁ। 15ଟା ଲେଖା କରିନେବେ। ସିନୋନିମ୍ 15ଟା, ଆଣ୍ଟୋନିମ୍ 15ଟା, ଫ୍ରେଜ୍ ହେଲା ଆପଣଙ୍କୁ 50ଟା କରିବାକୁ ପଡ଼ିବ। ଆଉ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ବି 50ଟା କରିବାକୁ ପଡ଼ିବ। ଆଉ ସିନୋନିମ୍, ଆଣ୍ଟୋନିମ୍ 30 30ଟା କରନ୍ତୁ। ଇଂଲିଶର ଆମର ଯେଉଁ ନିତୁ ମ୍ୟାମ୍ଙ୍କର ଅଛି, ଭର୍ବ ଚାପ୍ଟରଟା କାଲି କମ୍ପ୍ଲିଟ୍ ହେବ। ଜିକେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାପରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଜିକେ ଗୁଡ଼ାକୁ ଯେତିକି ପାରୁଛନ୍ତି ରିଭିଜନ୍ ହେବା ଦରକାର। ସେଥିପାଇଁ ଆଉ ଆପଣମାନଙ୍କୁ ଜିକେ ଯେଉଁ ଛାଡ଼ୁଛି, ଆଉ ଆପଣମାନେ ତାକୁ ଆଟେଣ୍ଡ କରନ୍ତୁ। ଆପଣମାନେ ୟୁଟ୍ୟୁବରେ ଯିବେ, ଯେଉଁ କମ୍ୟୁନିଟିକୁ ଯିବେ, କମ୍ୟୁନିଟିରେ ଆପଣମାନେ ଜିକେ ଗୋଟେ ଗୋଟେ ଆସିଯିବ। ତାପରେ ମୁଁ ଯେଉଁ କହିଥିଲି ଗୋଟେ ମ୍ୟାଥ୍ ଟ୍ରିକ୍ସ, ଗୋଟେ ସଫ୍ଟୱେର୍ ଡାଉନଲୋଡ଼୍ କରିବା ପାଇଁ, ସେଥିରେ କ'ଣ କରିବ ନା, ଆପଣ ମିଶାଣ, ଫେଡ଼ାଣ, ହରଣ, ଗୁଣନ ବିନା ଖାତା ପେନ୍ରେ ଆପଣ ସେଥିରେ ପ୍ରାକ୍ଟିସ୍ କରନ୍ତୁ। ମୁଁ ବି ସେଥିରେ ଡେଲି ପ୍ରାକ୍ଟିସ୍ କରୁଛି। ଡେଲି ମାନେ ଯେବେ ସମୟ ମିଳୁଛି, ମୁଁ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରୁଛି। ଆପଣ ବି କରନ୍ତୁ, କାହିଁକିନା ସେଥିରେ ଆମର କାଲକୁଲେସନ୍ ସ୍ପିଡ଼ଟା ଇନକ୍ରିଜ୍ ହେବ। ଆଉ କାଲକୁଲେସନ୍ ଯଦି ଆପଣଙ୍କର, ଗୋଟେ କଥା ଶୁଣନ୍ତୁ, ଯଦି ଆପଣ ପଣିକିଆ ଶିଖିନଥିବେ, ସ୍କୋୟାର କ୍ୟୁବ୍ ଆଉ କାଲକୁଲେସନ୍ ସ୍ପିଡ଼ ହିଁ ନଥିବ, ଆପଣ ଯଦି 17 ନୂଆ କେତେ ଯଦି ଗୋଟେ ମ୍ୟାଥ୍ ଯଦି କାଲକୁଲେସନ୍ ଆସିଲା, ଆପଣ ଯଦି ପଣିକା ଡାକିବେ 17 17, 17, ଆପଣ ଏମିତିରେ ଗୋଟେ ମିନିଟ୍ ପଳେଇଯିବ। ଆପଣ ମ୍ୟାଥଟାକୁ 2-3 ମିନିଟ୍ ଲାଗିବ। ଏମିତି ହେଲେ ହେବନି, କାହିଁକିନା ଆମକୁ 25ଟା କୋଶ୍ଚିନ୍ ଆଟେଣ୍ଡ କରିବାକୁ ପଡ଼ିବ ମ୍ୟାଥର, ତାପରେ ଅନ୍ୟ ସବଜେକ୍ଟ ଗୁଡ଼ାକ ବି କରିବାକୁ ପଡ଼ିବ। ସେଥିପାଇଁ ଆମକୁ ମ୍ୟାଥର ସ୍ପିଡ଼ଟାକୁ ବଢ଼େଇବାକୁ ପଡ଼ିବ। ସେଥିପାଇଁ ଆପଣମାନେ ମ୍ୟାଥ୍ ଟ୍ରିକ୍ସ ଆପ୍ଟା ଅଛି, ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ଼୍ କରିଦେବେ। ନହେଲେ ମୁଁ ବି ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେବି। ସେଥିରେ ଆପଣ ଯାଇକରି ଡାଉନଲୋଡ଼୍ କରିକି ତାକୁ ପ୍ରାକ୍ଟିସ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ କାଲି ଏକ ନୂଆ ଭିଡ଼ିଓରେ। Thank you.